ଇହାଦେ ପଢ଼ି ସାରିଲା ଉତରୁ ବହୁତ ଲୋକଙ୍କୁ ଇଟା ଚିନ୍ତା ଘାରୁଛେ ଯେ ସେମାନେ ଆଗ୍କେ ଯାଇକିରି କରିବେ କାଣା, ଆଉ ଖାସ୍ କରି ଟୁକେଲମାନଙ୍କୁ ଯେନ୍ମାନେ କି ପଢ଼ି ସାରିଲା ଉତରୁ ନିଜର ଗୁଡ଼େ କେନ୍ତାକିରି ଠିଆ ହେବେ ସେ ଚିନ୍ତା ସେମାନଙ୍କୁ ଘାରୁଛେ। ତ ଏନ୍ତା ଥି ଆଇ ଯେ ଆମେ ଏନ୍ତା ଜଣଙ୍କୁ ଆମର ସାଙ୍ଗେ ପାଇଛୁ ଯିଏକି ନିଜେ ତ ସଶକ୍ତ ହେଇଛୁ, ତାର ସାଙ୍ଗେ ଅଲଗା ଟୁକେଲମାନେ ଯେନ୍ତା ନିଜର ଗୁଡ଼େ ନିଜେ ଠିଆ ହେଇପାରବେ, ଦୁଇ ପଇସା କମେଇ ପାରବେ, ସେଥିର୍ଲାଗି ସେମାନଙ୍କୁ ଟ୍ରେନିଂ ଦଉଛନ୍, ସେମାନଙ୍କୁ ଶିଖଉଛନ୍। ତାର ସାଙ୍ଗେ ସେ ଦୁଇ ଦୁଇ ଥର ଏଣ୍ଟରପ୍ରିନିୟର ହିସାବରେ ଆୱାର୍ଡ଼ ବି ପାଇସାରିଲେନ। ଆମର ସାଙ୍ଗେ ଆଜି ଅଛନ୍ ଅନୁରାଧା ମହାନ୍ତି, ତାଙ୍କର ସାଙ୍ଗେ ଆଜି କଥା ଲାଗ୍ମା, ତାଙ୍କର ବାବଦେ ଜାନ୍ମା। ଆର୍ ଗୋଟେ କଥା ଯେ ସେ ସମ୍ବଲପୁରରେ ପାଖାପାଖି 17 ବରଷ ଖଣ୍ଡେ ରହିଛନ୍ ତାଙ୍କର ଜୀବନର, ସେନେ ସେ ପଢ଼ିଛନ୍, ତ ପଶ୍ଚିମ ଓଡ଼ିଶା ସାଙ୍ଗେ ବି ତାଙ୍କର ବହୁତ ସମ୍ପର୍କ ରହିଛେ। ସମ୍ବଲପୁରକେ ସେ ବହୁତ ଭଲ ପାଏସନ୍, ଆର୍ ତାର ସାଙ୍ଗେ ସେନର ଟୁକେଲମାନଙ୍କର ଭିତରେ କାମ କରବାରକେ ନେଇକରି କେତେ ଉତ୍ସାହ ଅଛେ ସେ ବାବଦେ ବି ତାଙ୍କରନୁ ଜାନ୍ମା। ଜୁହାର, ଆପଣମାନଙ୍କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଅନୁରାଧା ମ୍ୟାଡ଼ମ୍, ଆପଣଙ୍କୁ ଆମର ଟୁକେଲ ପାୱାର ପହରାକେ ସ୍ୱାଗତ। ଜୁହାର ମ୍ୟାଡ଼ମ୍, ମୋର ପହିଲା ପ୍ରଶ୍ନ ଆପଣଙ୍କୁ ଏଇଟା ଯେ କେନ୍ତା ଚିନ୍ତା କଲି, ମାନେ ଫ୍ୟାସନ ବିୟୁଟି ଏସବୁ ଜିନିଷକେ ନିହାତି ଭାବେ କହିପାରମା ଯେ ସବୁବେଳେ ଟୁକେଲମାନଙ୍କର ଗୋଟେ ଆକର୍ଷଣ ରହିଛେ ବି, ଆଉ ଇନେ ଯେତେବେଳେ ଟୁକେଲମାନେ କାମ କରୁଛନ୍ ସେମାନଙ୍କୁ ଗୋଟେ ମାନେ ଲାଇଭଲିହୁଡ଼ର ବି ଗୋଟେ ସୁଯୋଗ ମିଳୁଛେ, ଜୀବନ ଜୀବିକାର ବି, ଆଉ ଦୁଇ ପଇସା କମାନି ବି କରୁଛନ୍, ତ ଆପଣ କେନ୍ତା ଚିନ୍ତା କଲେ ଆଉ କେନ୍ତା ହିସାବ ମୂଲ କରିଥିଲେ? ଆକ୍ଚୁଆଲି 7-8 ବର୍ଷ ତଳେ ଓଡ଼ିଶାରେ ସେମିତି କିଛି କୌଣସି ଟାଇପ୍ର ପ୍ଲାଟଫର୍ମ କିଛି ନଥିଲା ଝିଅମାନେ କେମିତି ନିଜ ଲାଇଭଲିହୁଡ଼ରେ ସେମାନେ, ଏସ୍ପେଶିଆଲି ମୁଁ ବିୟୁଟି ଇଣ୍ଡଷ୍ଟ୍ରିର କଥା କହିବି, ଯେଉଁଠି ମାର୍କେଟରେ ବହୁତ ଡିମାଣ୍ଡ ଥିଲା କିନ୍ତୁ ସେହି ହିସାବରେ ମ୍ୟାନ୍ ପାୱାର ସପ୍ଲାଏ ଜମାରୁ ନଥିଲା। ତ ସେହି ହିସାବରେ ଆମେ କ'ଣ କଲୁ, ମୁଁ ଭାବିଲି ବହୁତ ଚିନ୍ତା କଲି କି କ'ଣ ଜିନିଷ କରିଲେ ଏଇଠି ଆମରି ପିଲା ଏମ୍ପାୱାର୍ଡ଼ ହେବେ, ଆମ ଝିଅମାନେ ଏଇଠି ଏମ୍ପାୱାର୍ଡ଼ ହେବେ, ଆମ ମହିଳାମାନେ ଏଇଠି ଏମ୍ପାୱାର୍ଡ଼ ହେବେ। ତ ସେଇଟାକୁ ସେହି ଚିନ୍ତାଧାରାରେ ମୁଁ ଏଇଠି ଏବେ ଗୋଟେ 7 ବର୍ଷ ତଳେ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଲୁ, ଭୁବନେଶ୍ୱରରେ ଇନଷ୍ଟିଚ୍ୟୁଟ୍ ଖୋଲିଲି। ସେଇଥିରେ କ'ଣ ହେଲା କି ଯେଉଁଠି ଆମ ପିଲା ବାହାରକୁ ଯାଇକି ବହୁତ ପଇସା ଖର୍ଚ୍ଚ କରିକି ସେମାନେ ଶିକ୍ଷିତ ହେଉଥିଲେ ଆଉ ସ୍କିଲ୍ଡ ହେଉଥିଲେ, ସେମାନଙ୍କୁ ଗୋଟେ ସୁଯୋଗ ମିଳିଗଲା ଓଡ଼ିଶାରେ ନିଜ ଜାଗାରେ ସେମାନେ ସ୍କିଲ୍ଡ ହେଲେ। ତାପରେ ମୁଁ ଦେଖିଲି ଇନିସିଆଲି ବହୁତ ସକ୍ସେସଫୁଲ ହେଲେ, ମୁଁ ଦେଖିଲି ପିଲା ନିଜେ ଗୋଡ଼ରେ ଛିଡ଼ା ହେଇପାରିଲେ, ଯେଉଁମାନେ ଜମାରୁ କିଛି କରିପାରୁନଥିଲେ କି ସେ କନଫିଡେନ୍ସଟା ନଥିଲା, ସେମାନେ ଗୋଟେ ଆଜିକା ଦିନରେ ଗୋଟେ ନିଜେ ଏମ୍ପାୱାର୍ଡ଼ ହେଇକି ନିଜେ ଲାଇଭଲିହୁଡ଼ ତାଙ୍କ ନିଜ ଘର ଚଳାଉଛନ୍ତି, ନିଜ ପିଲାଙ୍କ ପାଠ ପଢ଼ାଉଛନ୍ତି, ନିଜ ବାପା ମାଆଙ୍କ ମାନେ ସୁବିଧା ଅସୁବିଧା ଦେଖୁଛନ୍ତି। ତ ସେଇଟା ମୋତେ ଆହୁରି ଅଧିକା ଟିକେ ପ୍ରୋତ୍ସାହିତ କରିଲା କି ମୁଁ ଯେହେତୁ ମୁଁ ସମ୍ବଲପୁରରେ ବଢ଼ିଛି, ସମ୍ବଲପୁର ପ୍ରତି ମା ସମଲେଇଙ୍କ ପ୍ରତି ମୋର ସବୁବେଳେ ଆକୃଷ୍ଟ ରହିଛି, ଆଉ ମୁଁ ସବୁବେଳେ ଚାହିଁଲି କି ସମ୍ବଲପୁର ପାଇଁ ଯେଉଁ ସ୍ନେହ ଯେଉଁ ମମତା ମୁଁ ସମ୍ବଲପୁର ପାଖରୁ ପାଇଲି ସାନବେଳୁ, ମୁଁ ସବୁବେଳେ ଚାହିଁଲି କି ସମ୍ବଲପୁରକୁ ମୁଁ କ'ଣ ଦେଇପାରିବି। ସେଇଥିରେ ମୁଁ ନେକ୍ସଟ ଭାବିଲି କି ଭୁବନେଶ୍ୱରରେ ତ ହେଇଗଲା, ଏବେ ନେକ୍ସଟ ମୁଁ କେଉଁ ଷ୍ଟେପ୍ ନେବି, ତ ମୋତେ ବେଷ୍ଟ ଲାଗିଲା କି ମୁଁ ସମ୍ବଲପୁର ଯେଉଁଠି ମୋ ନିଜର ନିଜ ମାଟି ମୁଁ କହିପାରିବି, ସେଇଠି ମୁଁ ଭାବିଲି କି ମୁଁ ଆଉ ଗୋଟେ ସେଇଠି ଇନଷ୍ଟିଚ୍ୟୁଟ୍ କରିବି। କାହିଁକି ଧୀରେ ଧୀରେ ବହୁତ ସମୟ ଲାଗିଲା ମୋତେ, ସମ୍ବଲପୁରର ପିଲାମାନେ ବହୁତ କରିବା ପାଇଁ ଚାହୁଁଛନ୍ତି, ସମ୍ବଲପୁର
ମାନେ ମୁଁ କହିବିନି ସମ୍ବଲପୁର, ଖାଲି ୱେଷ୍ଟର୍ନ ଓଡ଼ିଶା କଥା କହୁଛି, ପଶ୍ଚିମ ଓଡ଼ିଶା କଥା କହୁଛି, ଯେଉଁଠି ପିଲା ବହୁତ ଆଗ୍ରହ ଦେଖେଇଲେ ଏଇ କୋର୍ସ କରିବା ପାଇଁ, ବଟ୍ ବିକଜ୍ ଭୁବନେଶ୍ୱର ତାଙ୍କ ପାଇଁ ଦୂର ହେଉଥିଲା, ଏଇଠି ଆସିକି ରହିବା ଖାଇବା ସେସବୁ ଖର୍ଚ୍ଚ ତାଙ୍କ ପାଇଁ ଅଧିକା ହେଉଥିଲା, ତ ଅଇଁଠାପାଲି ମଦନାବତୀ ସ୍କୁଲ ପାଖରେ ଆମେ ଗୋଟେ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍ ସେଇଠି କରିଲୁ, ଯେଉଁଠି ପିଲାଙ୍କ ପଶ୍ଚିମ ଓଡ଼ିଶା ଝିଅଙ୍କ ପାଇଁ ବହୁତ ସୁବିଧା ହେଇଗଲା, ସେଇଠି ସେମାନେ ଏଇଠି ନ ଆସିକି ସେଇଠି ସେମାନେ କୋର୍ସ କରିବା ଆରମ୍ଭ କଲେ। ତ ସେଇଠି କଲା ପରେ ବି ମୁଁ ଦେଖିଲି ଧୀରେ ଧୀରେ ସେ ମାର୍କେଟଟା ବି ଗ୍ରୋ କଲା, ସମ୍ବଲପୁରରେ ଧୀରେ ଧୀରେ ବ୍ୟୁଟି ଇଣ୍ଡଷ୍ଟ୍ରିଟା ଗ୍ରୋ କରୁଛି, ଗ୍ରୋ କରୁଛି, ଯେମିତି ଯେମିତି ବହୁତ ସାରା ସେଲନ୍ସ ଆସିବ, ଏବେ ସେଇଠି ତା ପାଇଁ ପୁଣି ପିଲା ଦରକାର, ରିକ୍ରୁଟମେଣ୍ଟ କେଉଁଠୁ ହେବ, ତ ଆମେ ପ୍ଲେସମେଣ୍ଟ ବି ଦେଉଛୁ। ତ ସମ୍ବଲପୁରରେ ଆମେ ଯେମିତି ପିଲାମାନେ ସେଇଠି ପଢ଼ିଲେ, କୋର୍ସ କମ୍ପ୍ଲିଟ୍ କରିଲେ, ସେଇଠି ପୁଣି ଆମେ ସମ୍ବଲପୁରରେ ଯେଉଁ ସେଲନ୍ସ ଗୁଡ଼ା ଆସୁଛି, ବ୍ରାଣ୍ଡସ ଆସୁଛି, ଆମେ ସେଇଠି ତାଙ୍କୁ ପୁଣି ପ୍ଲେସ୍ କରେଇଲୁ। ତ ଆମର ସେଇଠି ବହୁତ ସକ୍ସେସଫୁଲ୍ ଷ୍ଟୋରିଜ୍ ଅଛି, ଯେଉଁଠି ପିଲାମାନେ ଶିଖିକି ନିଜର ବହୁତ ଭଲ ଭଲ ସେଲନ୍ ବି କରୁଛନ୍ତି। ତ ସେ ଅପଗ୍ରେଡେସନ୍ଟା ଯେଉଁଟା ପଶ୍ଚିମ ଓଡ଼ିଶାରେ ଟିକେ ନଥିଲା ଆଗରୁ, ଧୀରେ ଧୀରେ ସେଇଟା ଏଇସବୁ ଏକାଡେମୀ ଇନଷ୍ଟିଚ୍ୟୁଟ୍ କଲା ପରେ ମୁଁ ଦେଖିଲି ସେଇଟା ବହୁତ ଡେଭଲପ୍ କଲା। ତ ମୁଁ ତ ବହୁତ ଖୁସି ଅଛି, ଯେଉଁ ଜିନିଷଟା ମୁଁ ଚାହୁଁଥିଲି, କେଉଁ ଆକାରରେ ମୁଁ ସେଇ ଜିନିଷଟାକୁ ଫେରେଇବି, ସମ୍ବଲପୁରରେ ମୋର ଯେଉଁ ଭଲ ପାଇବାଟା ଥିଲା, ତ ମୁଁ ଏବେ ଦେଖୁଛି କି ସମ୍ହାଉ ଆଇ ଆମ୍ ସାଟିସ୍ଫାଏଡ୍ ଦ ୱେ ଇଟ୍ ଇଜ୍ ଗୋଇଙ୍ଗ ଅନ୍। ତ ମୁଁ ସେଇଟା କହିବି କି ଏଇଟା ବହୁତ ଭଲ କୋର୍ସ ପିଲାଙ୍କ ପାଇଁ, ଝିଅମାନଙ୍କ ପାଇଁ ସ୍ପେଶାଲି, ଯେଉଁମାନେ ପ୍ରୋଫେସନ୍ ଆଉ ତାଙ୍କର ପର୍ସନାଲ୍ ଲାଇଫ୍କୁ ବାଲାନ୍ସ କରିବା ପାଇଁ ଚାହାନ୍ତି। ଏଇଟା ଗୋଟେ ଏମିତି କୋର୍ସ ଯେଉଁଠି ଫ୍ୟୁଚର୍ରେ ସେମାନେ ଜୀବନସାରା ପାଇଁ ଗୋଟେ ଇନକମ୍ କରିବାର ଗୋଟେ ଜରିଆ ହେଇଯାଉଛି। ସେମାନେ ବାହା ହେଲା ପରେ, ଝିଅ ଧର ବାହା ହେଇନି, ଏଇ କୋର୍ସ କରୁଛି, ଝିଅ ବାହା ହେଲା ପରେ ସେମାନେ ତାଙ୍କ ନିଜ ଘର ବି ସଂସାର ବି ଚଳାଉଛନ୍ତି, ପ୍ଲସ୍ ତାଙ୍କର ଏଇ ପ୍ରୋଫେସନ୍ଟାକୁ ବି ଇଏ କରୁଛନ୍ତି। ତ ମୁଁ ବହୁତ ଆଇ ଏମ୍ ହ୍ୟାପି କି ଏଇ ଜିନିଷଟା ଆଗକୁ ବଢ଼ୁଛି, ଆଗକୁ ବହୁତ ବଢ଼ିବ, ଆଉ ବିକଜ୍ ମୁଁ ଗଭର୍ଣ୍ଣମେଣ୍ଟର ବି କେତେଟା ପ୍ରୋଜେକ୍ଟ ସହିତ ମୁଁ ନିଜେ ଆସୋସିଏଟେଡ୍ ଅଛି, ତ ମୁଁ ଜାଣିଛି ଏଇଟା ଗଭର୍ଣ୍ଣମେଣ୍ଟର ବି ପ୍ରୋତ୍ସାହନ ବହୁତ ଆସୁଛି। ଏବେ ଦେଖିବେ ଆଉ କିଛି ବର୍ଷ ପରେ ଗଭର୍ଣ୍ଣମେଣ୍ଟ ହିଁ ଏତେ ପ୍ରୋଆକ୍ଟିଭ୍ ଥିବ ବ୍ୟୁଟି ଇଣ୍ଡଷ୍ଟ୍ରି, ଯେଉଁଟାକି ଆଗରୁ ନଥିଲା, ଅନ୍ଅର୍ଗାନାଇଜ୍ ସେକ୍ଟର ହିସାବରେ ଆକୁ ଲୋକ ଦେଖୁଥିଲେ। ବହୁତ ପ୍ରକାର ଲୋକଙ୍କ ଥିଲା ପାର୍ଲର ସେଲନ୍ କହିଲେ ମାଇଣ୍ଡରେ ଗୋଟେ ନେଗେଟିଭ୍ ରିଆକ୍ସନ୍ ହେଉଥିଲା, ବଟ୍ ଏବେ ଧୀରେ ଧୀରେ ବହୁତ ଏଡୁକେଟେଡ୍ ଝିଅମାନେ ଏଇଠି ସଫ୍ଟୱେର୍ ଇଞ୍ଜିନିୟର୍ସ ପାଠ ଛାଡ଼ିକି ଏଇଠି ଆସିକି ଆମ ପାଖରେ ଏବେ ଶିକ୍ଷିତ ହେଉଛନ୍ତି, ସ୍କିଲ୍ ଶିଖୁଛନ୍ତି। ତ ଗୋଟେ ବହୁତ ପଜିଟିଭ୍ ଟ୍ରେଣ୍ଡ ଆଡ଼େ ମାର୍କେଟ୍ ଯାଉଛି, ଆଉ ୟାର ଫ୍ୟୁଚର୍ ବହୁତ ଭଲ। ମୁଁ ଦେଖିଲି କରୋନା ଟାଇମ୍ରେ, ଏବେ ଏତେ ପ୍ୟାଣ୍ଡେମିକ୍ରେ ବି ପିଲା ଅଛନ୍ତି ଯେଉଁମାନେ ସେଲନ୍ରେ ରହିକି ବି କାମ କରୁଛନ୍ତି, ହୋମ୍ ସେଲନ୍ର ସର୍ଭିସେସ୍ ଦେଇକି ବି ଦୁଇ ପଇସା କମେଇ ପାରୁଛନ୍ତି। ତ ମୋତେ ଲାଗୁଛି କି ଆଗକୁ ଯଦି ଆମେ ଏଥିରେ ଆହୁରି ଫୋକସ୍ଡ ହେବୁ, ଆହୁରି ଅର୍ଗାନାଇଜ୍ ସେକ୍ଟର ହିସାବରେ ଆକୁ ଆମେ ବନେଇବା ପାଇଁ ଆରମ୍ଭ କରିବୁ, ଗଭର୍ଣ୍ଣମେଣ୍ଟର ସପୋର୍ଟ ଆମକୁ ଦରକାର, ଆଉ ଯେଉଁଥିରେ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ ବି କରୁଛି, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା ବି କହିବି, ବହୁତ ସପୋର୍ଟ କରୁଛି ଆମକୁ, ତ ସେଇଥିରେ ଦେଖିଲେ ଆହୁରି ଅଧିକା ପିଲା ଏମ୍ପ୍ଲୟମେଣ୍ଟ ପାଆନ୍ତେ, ଆଉ ଅଧିକରୁ ଅଧିକା ପିଲା ଆମର ଝିଅମାନେ ଏମ୍ପାୱାର୍ଡ଼ ହୁଅନ୍ତେ। ସମ୍ବଲପୁରରେ ଯେନ୍ ପର୍ଟିକୁଲାର ଇନଷ୍ଟିଚ୍ୟୁଟ୍ ଅଛେ, ସେନେ କେନ୍ତା ହିସାବରେ ଶିଖାଯାଉଛେ, କେନ୍ କେନ୍ ଉପରେ ସେମାନଙ୍କୁ ଶିଖାଯାଉଛେ, ଆଉ କେତେଜଣ ପର୍ଟିକୁଲାରଲି ଯଦି ସେନେ ଶିଖୁଛନ୍, ମାନେ ସେ ଉପରେ ଯଦି ଟିକେ ଡିଟେଲ୍ସ ଆପଣ ବତାବାର ଲାଗି ଚାହିଁବେ। ଦେଖନ୍ତୁ, ଆମର ଏଇଟା ଗୋଟେ ବହୁତ ହି ପ୍ରୋଫେସନାଲ୍ କୋର୍ସ, ବ୍ୟୁଟି ଆଉ ୱେଲନେସ୍ ଇଣ୍ଡଷ୍ଟ୍ରିରେ ଏମିତି କୋର୍ସ ନଥାଏ, ତ ଆମେ କେଉଁଥିରେ ସ୍କିନ୍, ହେୟାର୍ ଆଉ ମେକଅପ୍ରେ ଆମେ ତିନିଟା ଷ୍ଟ୍ରିମ୍ରେ ଶିଖାଉ, ଯାହାର ବହୁତ ଡିମାଣ୍ଡ ଅଛି, ମାର୍କେଟ୍ ଡିମାଣ୍ଡ ଏବେ ଅଛି। ସମ୍ବଲପୁରରେ ଝିଅମାନଙ୍କୁ ବହୁତ ହି ଆଗ୍ରହ ଅଛି, ଇନଫ୍ୟାକ୍ଟ ଏବେ ତ ଝିଅମାନେ ପ୍ଲସ୍ ଟୁ ପରେ ଅନ୍ୟ ଷ୍ଟ୍ରିମ୍କୁ ନ ଯାଇକି ସେମାନେ ବ୍ୟୁଟିକୁ ଆସୁଛନ୍ତି। ମୁଁ ବି ଆଶା କରିନଥିଲି କି ଏତେ ଭଲ ରେସ୍ପନ୍ସ ଆମକୁ ମିଳିବ ସେଇଠି, ବଟ୍ ବିକଜ୍ ସେମାନେ ଆଜିର ପିଲା ସେମାନେ ଜାଣିସାରିଲେଣି କି ତାଙ୍କ ଫ୍ୟୁଚର୍ଟା କେଉଁଠି ବନେଇଲେ ତାଙ୍କର ମାନେ ଆହୁରି ଅଧିକା ସେମାନେ ଗ୍ରୋ କରିପାରିବେ। ମେକଅପ୍ କଥା କହିବି, ବହୁତ ଭଲ ମେକଅପ୍ ଆମର ଶିଖାହୁଏ, ପ୍ରୋଫେସନାଲ୍ ମେକଅପ୍ ଶିଖାହୁଏ, ଯେଉଁଥିରେ ପିଲା ନିଜେ ଫ୍ରିଲାନ୍ସର ବି ହେଇପାରିବ, କେଉଁଠି ଚାହିଁଲେ ସେ ଚାକିରି ବି କରିପାରିବ। ଆଉ ଫ୍ରିଲାନ୍ସର ପିଲାମାନେ ଆଜିକାଲି ଯେଉଁମାନେ ମେକଅପ୍ ଆର୍ଟିଷ୍ଟ ହେଉଛନ୍ତି, ସେମାନେ ମାସକୁ 50,000 ଏମିତିରେ କମେଇ ଦେଉଛନ୍ତି, ତ ଆମ ପାଖରେ ଯେଉଁ କୋର୍ସଟା କରିକି ସେମାନେ ଯେଉଁ ସ୍ୱାବଲମ୍ବୀ ହେଉଛନ୍ତି, ଆଉ ଯେଉଁ କନ୍ଫିଡେନ୍ସ ଲେଭେଲ୍ ସେମାନେ ପାଉଛନ୍ତି, ମେକଅପ୍ ହେଉ, ସ୍କିନ୍ ହେଉ, ହେୟାର୍ ହେଉ, ତ ସେଇଥିରେ ସେମାନଙ୍କୁ ଗୋଟେ ବହୁତ ବଢ଼ିଆ ଡିରେକ୍ସନ୍ ଦେଖାହେଉଛି। ତ ମୁଁ ନିଜେ ବି ବହୁତ ସାଟିସ୍ଫାଏଡ୍ ଅଛି କି ପିଲା ଧୀରେ ଧୀରେ ଆଗକୁ ଆସୁଛନ୍ତି, ଏଇ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି ଯେଉଁଟାକି ବହୁତ ହି ନେଗ୍ଲେକ୍ଟେଡ୍ ଥିଲା ଆଗରୁ। ଆଉ ଏସ୍ପେଶିଆଲି ମୁଁ କହିବି ୱେଷ୍ଟର୍ନ ଓଡ଼ିଶାରେ ପିଲା ଯେଉଁଠି ଟିକେ ସଙ୍କୋଚ କରୁଥିଲେ ଆଗରୁ କି ଆମେ କରିବା କି ନ କରିବା, ତାଙ୍କ ପ୍ୟାରେଣ୍ଟସ୍ର ସପୋର୍ଟ ହେଉନଥିଲା, ପିଲା ଚାହୁଁଥିଲେ ଆମେ ଏଇଥିରେ ବ୍ୟୁଟି ଲାଇନ୍ରେ କିଛି କରିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍ ଜମାରୁ ସପୋର୍ଟ କରୁନଥିଲେ, ସେଇ ପଇସାଟା ସେମାନେ ଅନ୍ୟ କୋର୍ସରେ ଦେଉଥିଲେ, କିନ୍ତୁ ବ୍ୟୁଟି ପାଇଁ ସେମାନଙ୍କର ଏତେଟା
ଆଗ୍ରହ ନଥିଲା, ସେମାନେ ଚାହୁଁନଥିଲେ କି ପିଲା ବିୟୁଟି ସେକ୍ଟରରେ ଯାଉ, ବଟ୍ ବିକଜ୍ ଇନଷ୍ଟିଚ୍ୟୁସନ୍ରେ ଗୋଟେ କୋର୍ସ କରିବାଟା ବହୁତ ହି ପ୍ରେଷ୍ଟିଜିୟସ୍ ଆମେ ମାନୁ, ବିକଜ୍ ସେଇଠି ଏଇଟା ଗୋଟେ ସାଇନ୍ସ, ମାନେ ଗୋଟେ ସ୍କିନ୍ ହେଲା ହେୟାର ବିଷୟରେ, ତ ଆମେ ଯେତେବେଳେ ପଢ଼ଉଛୁ କି ଏଇଟା ଗୋଟେ ସାଇନ୍ସ, ଏଇଟା ଇଟ୍ସ ଲାଇକ୍ ଏନି ଅଦର ସବଜେକ୍ଟ, ତ ଯେତେବେଳେ ସେଇ ଜିନିଷଟା ଆମେ ତାଙ୍କ ମାଇଣ୍ଡରେ ପୁରଉଛୁ, ତ ସେତେବେଳେ ତାଙ୍କ ପ୍ୟାରେଣ୍ଟସ୍ ଆମେ କାଉନ୍ସିଲିଂରେ ପ୍ୟାରେଣ୍ଟସ୍ର କାଉନ୍ସିଲିଂ କରୁ, ଯେଉଁମାନେ ଆସିକି ବୁଝନ୍ତି କି ଆକ୍ଚୁଆଲି ଯେତେବେଳେ ସେମାନେ ଆସୁଛନ୍ତି ଇନଷ୍ଟିଚ୍ୟୁଟ୍ ଦେଖୁଛନ୍ତି ଆଉ ବୁଝୁଛନ୍ତି, ଆରେ ଏଇଟା ତ ପୁରା ହିଁ ଅଲଗା ଜିନିଷ, ଆମ ମାଇଣ୍ଡରେ ଥିଲା ବିୟୁଟିକୁ ନେଇକି କେତେ ପ୍ରକାରର ନେଗେଟିଭ୍ ଥଟ୍ସ ରହୁଥିଲା, ବଟ୍ ଏଇଟା କିଛି ଖରାପ ନୁହେଁ ସେମିତି, ସେମାନେ ଯେତେବେଳେ ଆସୁଛନ୍ତି କାଉନ୍ସିଲିଂ କରୁଛନ୍ତି, ଦେଖୁଛନ୍ତି, ଚାରିଆଡ଼େ ବୁଲୁଛନ୍ତି, ପିଲାଙ୍କ ସାଙ୍ଗରେ କଥା କହୁଛନ୍ତି, ପ୍ଲେସମେଣ୍ଟ ଆମେ ଯାହା ଅଲରେଡ଼ି ଆମେ ଯାହାକୁ ଦେଇସାରିଛୁ, ଯେଉଁମାନେ ସକ୍ସେସଫୁଲ୍ ଏଣ୍ଟରପ୍ରେନର୍ ହେଇକି ରହିଛନ୍ତି, ଯେଉଁମାନେ ସେଲନ୍ରେ ସେମାନେ ସେଇଠି ବିଜନେସ୍ କରୁଛନ୍ତି ଆଉ ବହୁତ ହି ସକ୍ସେସଫୁଲ୍ ସେଲନ୍ ଓନର୍ସ ହେଇକି ବାହାରିଛନ୍ତି ସମ୍ବଲପୁରରେ, ତ ଯେତେବେଳେ ସେମାନଙ୍କ ସାଙ୍ଗେ କଥା କହୁଛନ୍ତି, ସେମାନେ ଆହୁରି ଏନକରେଜ୍ ହେଉଛନ୍ତି, ଠିକ୍ ଅଛି ଆମ ପିଲାକୁ ଆମେ ଠିକ୍ ଜାଗାରେ ଆମେ ତାଙ୍କୁ ଦେଉଛୁ, ସୋ ଦେଟ୍ କ'ଣ ହେବ ଆଜିର ତାର ଫ୍ୟୁଚର, ଆଜିର ତାର ଟୁଡେଜ୍ ତାର ମାନେ ପ୍ରେଜେଣ୍ଟ ଜିନିଷଟା ଆଉ ଫ୍ୟୁଚର ଆମେ ସମ୍ଭବ ଆମେ ପ୍ୟାରେଣ୍ଟସ୍ ମିଶିକି ସେପ କରିବା, ତ ସେଇ ଯେଉଁ ଜିନିଷଟା ଧୀରେ ଧୀରେ ଆଗକୁ ବଢ଼ୁଛି, ତ ସମ୍ବଲପୁରର ପିଲାମାନଙ୍କର ଆଗ୍ରହ ଡେଫିନେଟଲି ବହୁତ ଆଗ ଅପେକ୍ଷା ବଢ଼ୁଛି। ଆପଣ ପସିବିଲିଟିଜ୍ କେତେ ଦେଖୁଛନ୍, ଆଉ ଚ୍ୟାଲେଞ୍ଜ କାଣ ବାକି ଲାଗ୍ସି, ଯେତେବେଳେ ଆପଣ ବହୁତଟେ କେସ୍ ଡିଲ୍ କରିଥିବେ ଏଇ ଭିତରେ ଆପଣଙ୍କର ଏକ୍ସପିରିଏନ୍ସ ବହୁତ ଥିବା, କାଣ କାଣ ଚ୍ୟାଲେଞ୍ଜେସ୍ ଅଛି ବାକି ଲାଗ୍ସି ଖାସ କରିକି? ବଲ୍ଲଭୀ ପୁରା ଠିକ୍ କଥା କହିଲ, ଚ୍ୟାଲେଞ୍ଜେସ୍ ଡେଫିନେଟଲି ବହୁତ ଥିଲା ମୋ ପାଇଁ ଯେତେବେଳେ ମୁଁ ଖୋଲିଲି ଇନଷ୍ଟିଚ୍ୟୁଟ୍, ଚାହେ ଭୁବନେଶ୍ୱରରେ ହେଉ ଚାହେ ସମ୍ବଲପୁରରେ ହେଉ, ବରହମପୁରରେ ବି ଆମର ଇନଷ୍ଟିଚ୍ୟୁଟ୍ ହେଉଛି, ସେତେବେଳେ ବହୁତ ଲୋକ ମୋତେ କହିଲେ କି ଏଇଟା ଭୁଲ ଡିସିସନ୍ ଆପଣ ନେଉଛନ୍ତି, କାହିଁକି କି ପାଠ କ'ଣ ବିୟୁଟିରେ ପାଠ ବୋଲି କିଛି ନାହିଁ, ଯିଏ ସିଏ କରିଦେବ, ବଟ୍ ମୋତେ ସେଇଠି ଲାଗିଲା କି କେମିତି ସେଇ ଜିନିଷଟା ହେବ, ସାଇନ୍ସ ମାନେ ସ୍କିନ୍ ଉପରେ ଆମେ ଧର ମୁଁ କହିବି ଟ୍ରିଟମେଣ୍ଟ ଆମେ କରୁଛୁ, ସେଇଟା ତ ପୁରା ସ୍କିନ୍ ଉପରେ ଟ୍ରିଟମେଣ୍ଟ କରୁଛୁ, ଆଉ ସ୍କିନ୍ ଆମେ ସମସ୍ତେ ଜାଣିଛୁ କି ସବୁଠାରୁ ସେନ୍ସିଟିଭ୍ ପାର୍ଟ ଆମ ବଡ଼ିରେ, ଆଉ ଆମେ ତା ଉପରେ ଛାଡ଼ିଦେବୁ ଯିଏକି ଅନ୍ପ୍ରଫେସନାଲ୍, ଯିଏ ଜାଣିନି ସ୍କିନ୍ ସାଇନ୍ସ ଜାଣିନି, ତ ତା ହାତରେ ଆମେ ଏତେ ବଡ଼ ସେନ୍ସିଟିଭ୍ ପାର୍ଟକୁ ଯେତେବେଳେ ଆମେ ଛାଡ଼ିଦେବୁ, ତ ମୋତେ ଲାଗେ କି ବହୁତ ପ୍ରକାରର ସାଇଡ୍ ଇଫେକ୍ଟସ୍ ବି ତା'ର ହେଇପାରେ, ତ ସେଇ ଧାରଣା ନେଇକି ମୁଁ ଭାବିଲି କି ଆମେ ଯେତିକି ପିଲାଙ୍କୁ ଏଡୁକେଟ୍ କରିବୁ, ଯେତିକି ନଲେଜ୍ ଆମେ ବଢ଼େଇବୁ, ତ ମୁଁ କ'ଣ କଲି ବିୟୁଟି ଜିନିଷଟାକୁ ଯେଉଁଟାକି ଆକ୍ଚୁଆଲି ମାଇଣ୍ଡ ସେଟ୍ ଯେଉଁଟା ନେଗେଟିଭ୍ ଥଟ୍କୁ ନେଇଥିଲା, ମୁଁ ପୁରା ତାକୁ ଗୋଟେ ଏଜୁକେସନ୍ ଲେଭେଲ୍ରେ ପକେଇଦେଲି, ଏଜୁକେସନ୍ରେ ଯେତେବେଳେ ପକେଇଲି ସେତେବେଳେ ସମସ୍ତଙ୍କର ଗୋଟେ ରହିଲା, ଆରେ ଧୀରେ ଧୀରେ ଜାଣିଲି ଆରେ ଏଇଟା ତ ବହୁତ ଭଲ ଜିନିଷ ହେଉଛି, ତ ଆମ ପିଲା ପାଠ ପଢ଼ୁଛି ଗୋଟେ ଜାଗାରେ ଯାଇକି, ଚାହେ ସେଇଟା ବିୟୁଟି ହଉ, ତ ସକ୍ସେସଫୁଲ୍ ଷ୍ଟୋରିଜ୍ ତ ବହୁତ ଅଛି, ବଟ୍ ମୁଁ ଗୋଟେ ଏଇଠି ଡେଫିନେଟଲି ଗୋଟେ ଏକ୍ସାମ୍ପଲ୍ କହିବି, ସମ୍ବଲପୁରର ହିଁ ଗୋଟେ କେସ୍ କହିବି, ଗୋଟେ ଝିଅ ଆସିଥିଲା ସିଏ ଡେଫେଣ୍ଡମ୍, ତ ମୋ ପାଇଁ ବି ବହୁତ ଚ୍ୟାଲେଞ୍ଜ ଥିଲା, ମୁଁ ତାଙ୍କ ବାପା ଯେତେବେଳେ ଆସିଥିଲେ ତାଙ୍କ ବାପା ଜଣେ ଡ୍ରାଇଭର, ତ ସିଏ ଆସିକି କହିଲେ ମୋର ଝିଅ ଡେଫେଣ୍ଡମ୍ ଆଉ ତା ଫ୍ୟୁଚର ଯେତେବେଳେ ମୁଁ ଭାବୁଛି ମୋତେ ଅନ୍ଧାର ଦେଖାହେଉଛି, ବହୁତ ପଇସା ନାହିଁ ମୋ ପାଖରେ, କିନ୍ତୁ କିଛିଟା ପଇସା ମୁଁ ରଖିଛି ତା ବିବାହ କରିବି, ବାହାଘର କରିବି, ଆଉ ସେତିକି ଯାଇ ମୁଁ ଯଦି କିଛି ତାକୁ ଇଣ୍ଡିପେଣ୍ଡେଣ୍ଟ କରାଇପାରିଲି, ସୋ ଦେଟ୍ ଆମ ଲାଇଫ୍ ପରେ ସେ ଝିଅଟା ନିଜ ଗୋଡ଼ରେ ଛିଡ଼ା ହୋଇପାରିବ, ତ ମୁଁ କହିଲି ଆପଣ ତା ବାହାଘର ପାଇଁ ଯଦି ଚିନ୍ତା କରି କିଛି ପଇସା ରଖିଛନ୍ତି, ତ ସେଇଟାକୁ ଯଦି ଆପଣ ତାକୁ ପଢ଼େଇ ଦେବେ, ସେଇ ପଇସାରୁ କିଛି ଆପଣ ତା ଏଜୁକେସନ୍ରେ ଦେବେ, ଆଉ ବିୟୁଟିରେ ତାର ଇଚ୍ଛା ଥିଲା, ସେ ଝିଅର ଇଚ୍ଛା ଥିଲା, ବଟ୍ ବିକଜ୍ ବିୟୁଟି ଇଣ୍ଡଷ୍ଟ୍ରି ଗୋଟେ ହସ୍ପିଟାଲିଟି ସର୍ଭିସ ଇଣ୍ଡଷ୍ଟ୍ରି ଗୋଟେ, ସେଇଥିରେ ଭଲ ଦେଖିବା ଯେତିକି ଇମ୍ପୋର୍ଟାଣ୍ଟ, କମ୍ୟୁନିକେସନ୍ ସ୍କିଲ୍ସ ବି ହେବା ସେତିକି ଇମ୍ପୋର୍ଟାଣ୍ଟ, ବଟ୍ ବିକଜ୍ ଏ ଝିଅଟା ଡେଫେଣ୍ଡମ୍ ଥିଲା ତା'ର ସେ କମ୍ୟୁନିକେସନ୍ ସ୍କିଲ୍ସ ବି ନଥିଲା, ତ ତଥାପି ମୁଁ ତାକୁ ଚ୍ୟାଲେଞ୍ଜ ହିସାବରେ ନେଲି, ତାକୁ ମୁଁ କହିଲି କି ଆପଣଙ୍କ ଝିଅ ଆଜି ଆମ ମାନେ ଆମର ଏବେ ଆମେ ତା'ର ଫ୍ୟୁଚରଟା ଆମେ ଗଢ଼ିବୁ, ତାକୁ ମୁଁ ବହୁତ କଷ୍ଟରେ ଆମ ଫ୍ୟାକଲ୍ଟିଜ୍ମାନଙ୍କୁ କହିକି ସାଇନ୍ ଲାଙ୍ଗୁଏଜ୍ ଶିଖିକି ତାକୁ ପୁଣି ଶିଖେଇକି ସେ ଝିଅଟାକୁ ଆଜିକା ଦିନରେ ସେ ଗୋଟେ ସେଲନ୍ରେ କାମ କରୁଛି, ସେଇଠି ବହୁତ ଡିମାଣ୍ଡ, ଯେତେ ଜଣ ଆସୁଛନ୍ତି ଏବେ ସେଇ ଝିଅର, ବିକଜ୍ ସିଏ ଯଦି ଡେଫେଣ୍ଡମ୍ ହେଇକି ଟିକେ ଫିଜିକାଲି ଡିସେବଲ୍ଡ ହେଲା ଠିକ୍ ଅଛି, କିନ୍ତୁ ଏଇ ପର୍ଟିକୁଲାର ଫିଲ୍ଡରେ ସେ ଏତେ ବଢ଼ିଆ କାମ କରୁଛି, ନିଟ୍ନେସ୍ କୁହନ୍ତୁ, ହାଇଜିନ୍ କୁହନ୍ତୁ, ଟେକ୍ନିକାଲିଟିଜ୍ ଯେଉଁଟା କୁହନ୍ତୁ, ସିଏ ଆଜିକା ଦିନରେ ସମ୍ବଲପୁରର ବେଷ୍ଟ ହ୍ୟାଣ୍ଡ ହେଇକି ଗୋଟେ ଝିଅଟା ବାହାରିଛି। ମୋର ଶେଷ ପ୍ରଶ୍ନ ମ୍ୟାଡ଼ାମ ଆପଣଙ୍କୁ, ଯେ ଟୁକେଲ ଗୋଟେ ହେବାର ଲାଗି, ଆପଣ ବି ଜଣେ ଝିଅ, ଟୁକେଲ ଜଣଙ୍କର ଲାଗି କାଣା ସବୁନୁ ଜରୁରୀ, ଟୁକେଲମାନଙ୍କୁ କାଣା କହିବେ? ଅନୁରାଧା ମହାନ୍ତି, କ'ଣ କହିବି, ମୁଁ ତ ନିଜେ ଗୋଟେ ମା ବି, ଗୋଟେ ସ୍ତ୍ରୀ ବି, ଗୋଟେ ବୋହୂ ବି, ଗୋଟେ ଝିଅ ବି, ଆଉ ଏଇ ସବୁ ପରିଚୟ ପରେ ମୁଁ ଗୋଟେ ନିଜେ ଯେତେବେଳେ ଯେଉଁଦିନ ଡିସାଇଡ଼୍ କଲି କି ମୁଁ ଗୋଟେ ବିଜନେସ୍ ଓମେନ୍ ହେବି, ତ ସେଇଟା ବି ମୋ ପାଇଁ ଗୋଟେ ଆଇଡେଣ୍ଟିଟି ହିସାବରେ ହିଁ ରହିଲା, ତ
ଜମାରୁ କୌଣସି ଜିନିଷ ଇମ୍ପସିବଲ୍ ନୁହେଁ, କିନ୍ତୁ ମୁଁ ଯେଉଁଟା 10 ବର୍ଷ ତଳେ ଭାବିଥିଲି ସେଇଟା ମୁଁ 10 ବର୍ଷ ପରେ କରିଲି। ସବୁ ଝିଅମାନଙ୍କୁ ଯେଉଁଠି ବହୁତ ହାରିଯାଆନ୍ତି, ଆମ ପାଖରେ ବହୁତ ଝିଅମାନେ ଆସନ୍ତି ଯେଉଁମାନେ ହାରିକି ଲାଇଫ୍ରୁ ପୁରା ହାରିଯାଆନ୍ତି, ସବୁ ତାଙ୍କ ପାଇଁ କବାଟ ବନ୍ଦ ହେଇସାରିଥାଏ ଲାଇଫ୍ରେ, ସେତେବେଳେ ସେ ଆମ ପାଖକୁ ଆସିଥାନ୍ତି। ସେଇଟା ଗୋଟେ ରେ ଅଫ୍ ହୋପ୍ ଥାଏ କି ମେ ବି ଏଇ ଇଣ୍ଡଷ୍ଟ୍ରିରେ ଆମେ କିଛି କରିପାରିବୁ, ସିକ୍ୟୁରିଟି ସେମାନେ ଏଇ ଇଣ୍ଡଷ୍ଟ୍ରିରେ ପାଆନ୍ତି। ତ ମୁଁ ସେଇଟା ସବୁ ଝିଅମାନଙ୍କୁ ମୋ ଆଡ଼ୁ କହିବି କି କେବେ ବି ଗିଭ୍ ଅପ୍ କରିବେନି, ସବୁବେଳେ ସ୍ୱପ୍ନ ଦେଖିବେ ଆଉ ସେ ସ୍ୱପ୍ନ ନିଶ୍ଚୟ ସାକାର ହେବ ଆଜି ନା। କିନ୍ତୁ ଯେଉଁଦିନ ଆପଣ ସେ ସ୍ୱପ୍ନ ଦେଖିବା ୟା ସ୍ୱପ୍ନକୁ ଭାଙ୍ଗିଦେଲେ, ସେଇ ଜିନିଷ ଆପଣ ଭାବିବେ କି ଆଜି ଦିନଟା ମୋର ସରିଗଲା ଆଉ ଜୀବନଟା ବି ଏଇଠି ସରିଗଲା, ସେଇଟା ନୁହେଁ ଜମାରୁ। ଆକ୍ଚୁଆଲି ଜୀବନଟା ସେଇଠୁ ଆରମ୍ଭ ହୁଏ। ମୁଁ ଏଇଟା ଖାଲି ଏମିତି କହୁନି, ଆଜି ମୋ ପାଖରୁ 5000 ପିଲା ପାସ୍ ଆଉଟ୍ କରିକି ଗଲେଣି। ମୁଁ ଦେଖିଛି ଯେଉଁଠି ସେମାନେ ଭାବିଛନ୍ତି କି ମୋ ଲାଇଫ୍ଟା ସେଇଠି ସରୁଛି, ସେଇଠୁ ଆକ୍ଚୁଆଲି ତାଙ୍କ ପାଇଁ ଆଉ ଗୋଟେ ନୂଆ ବହୁତ ରଙ୍ଗୀନ ଦୁନିଆ, ବହୁତ ସୁନ୍ଦର। ଆଉ ବିକଜ୍ ବିୟୁଟି ଗୋଟେ ବହୁତ ହି ଗ୍ଲାମରସ୍ ଇଣ୍ଡଷ୍ଟ୍ରି, ତ ବହୁତ ପଜିଟିଭିଟି ସହିତ ଭାଇବ୍ସ, ପଜିଟିଭ୍ ଭାଇବ୍ସ ସେମାନେ ପାଆନ୍ତି ଆଉ ସେମାନେ ଆଗକୁ ବି ସେଇଟା ସ୍ପ୍ରେଡ୍ କରନ୍ତି। ବିକଜ୍ ସେମାନେ କିଛି କ'ଣ ସେଲ୍ କରୁଛନ୍ତି, ସେମାନେ କ'ଣ କରୁଛନ୍ତି, ତାଙ୍କ ସର୍ଭିସ୍ ହେଲା ଅନ୍ୟମାନଙ୍କୁ ସୁନ୍ଦର ବନାଇବା। ତ ସେମାନେ ନିଜେ ବି କନ୍ଫିଡେଣ୍ଟ ହେଉଛନ୍ତି, ନିଜେ ଗ୍ଲାମରସ୍ ହେଉଛନ୍ତି, ଅନ୍ୟମାନଙ୍କୁ ବି ଗ୍ଲାମରସ୍ କରୁଛନ୍ତି, ତା'ଠାରୁ ଭଲ ଜିନିଷ ଆଉ କ'ଣ ହେଇପାରେ। ତ ମୁଁ କହିବି କି କେବେ ବି ହାରିବେନି, ଆଉ ସବୁବେଳେ ଯେଉଁ ଅପରଚ୍ୟୁନିଟିଟା ଆପଣ ଖୋଇ ଦେଇଛନ୍ତି ଲାଇଫ୍ରେ ସେଇଟାକୁ ହିଁ ଭାବିବେ ମୋ ପାଇଁ ଅପରଚ୍ୟୁନିଟି ହେଲା ଆଉ ମୁଁ ଆଗକୁ ବଢ଼ିବି। ମୁଁ ଆଗକୁ ବଢ଼ିବି ବୋଲି ଯେଉଁ ଜିନିଷଟା ସେଇଟା ସବୁବେଳେ ମାଇଣ୍ଡରେ ଚିନ୍ତାଧାରା ହେଇକି ଗୋଟେ ରହିବା କଥା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆମକୁ ଟିକେ ସମୟ ଦେଇଥିବାର ଲାଗି। ଥ୍ୟାଙ୍କ ୟୁ ପଲ୍ଲବୀ, ଥ୍ୟାଙ୍କ ୟୁ ସୋ ମଚ୍। ପେହେରା ମୁଁ ଶୁଣିଲି ବହୁତ ଭଲ କରୁଛି, ଆଉ ଏସ୍ପେଶିଆଲି ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଆପଣମାନେ ଏତେ କାମ କରୁଛନ୍ତି, ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ଦିସ୍ ଅପରଚ୍ୟୁନିଟି। ଜୁହାର, ମୋ ନାଁ ନିହାରିକା ପଟ୍ଟନାୟକ। ମୁଁ ଏବେ ତ ବହୁତ ଆଗକେ ପଳେଇ ଆସିଲି ନା, କିନ୍ତୁ ମୋର ଷ୍ଟାର୍ଟିଂରୁ ମାନେ ମୋର ସମ୍ବଲପୁରର ଝିଅ, ଆଉ ତାପରେ ସୁନ୍ଦରଗଡ଼ରେ ମୋର କଲେଜ ସ୍କୁଲିଂ ସବୁ। ମୋର ବାହାଘର ହେଇଗଲା, ବାହାଘର ଆଗରୁ ମୋର ପ୍ଲାନ୍ ଥିଲା କି କେତେବେଳେ ମୁଇଁ ଟିକେ ବିୟୁଟି ଇଣ୍ଡଷ୍ଟ୍ରି ମୋର ୱିକ୍ନେସ୍ ଥିଲା, ତ ସେତେବେଳୁ ମୋର ପ୍ଲାନିଂ ଥିଲା, କିନ୍ତୁ ଆଉ ତ ସୁବିଧା ନାହିଁ ହେଇପାରିଲା, ବାହାଘର ହେଲା, ଛୁଆପିଲା ହେଲେ। ତାପରେ VLCC ମୋର ସବୁବେଳର ହିଁ ଗୋଟେ କ୍ରଶ୍ ଥିଲା ଛୋଟବେଳୁ, ତ VLCC ମୁଇଁ ଅଲ୍ଟିମେଟଲି ଜଏନ୍ କଲି 2017ରେ, ଆଉ ସେନେ ଇନେ ଭୁବନେଶ୍ୱରରେ ADC PMU କୋର୍ସ, ଆଡ଼ଭାନ୍ସ ଡିପ୍ଲୋମା ଇନ୍ କସ୍ମେଟୋଲୋଜି କୋର୍ସ କରିକିନା ଇନେ ନ ମୁଇଁ ଅନୁରାଧା ମ୍ୟାଡ଼ାମଙ୍କ ସାଙ୍ଗରେ ହିଁ କାମ କଲି। ତାପରେ ସମ୍ବଲପୁରରେ ଆମର ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ ହେଲା ଯେତେବେଳେ, ସେତେବେଳେ ବି ଆମେମାନେ ବହୁତ ମେହନତ କରିଛୁଁ। ଆଉ ଝିଅମାନଙ୍କ ଲାଗି ଏଇଟା ଅଲ୍ଟିମେଟ୍, ଆପଣ ଘରେ ରହୁନ୍, ବାହାରେ ଯାଇକିନା କେନେ ବି ଆପଣ କରିପାରିବେ, ଆପଣ ବିଜନେସ୍ କେମିତି ହିସାବରେ ବି ସୋସିଆଲ ମିଡ଼ିଆରେ ବି ଏଜେନ୍ସି ଆଡ଼େ ବି ଆପଣ ସ୍ପ୍ରେଡ୍ କରିପାରିବେ, କିନ୍ତୁ ଏଇଟା ଗୋଟେ ସବୁଠୁ ବେଷ୍ଟ ଆଉ ନେଭର୍ ଏଣ୍ଡିଂ, ଇତାର ସବୁବେଳେ ଡିମାଣ୍ଡ ଅଛେ, ଇତାର ଡିମାଣ୍ଡ କେତେବେଳେ ବି କମ୍ ନାଇଁ ହୁଏ। ଇତାର ଏଜୁକେସନ୍ ସାଙ୍ଗରେ କେନ୍ସି ରିଲେସନ୍ ନାଇଁ ନା, ଖାଲି ସ୍କିଲ୍ ଥିବା ଦରକାର। ଯଦି ସ୍କିଲ୍ ଅଛେ ହେଲେ ଆପଣ କିଛି ବି ଗୋଟେ ସର୍ଟ ଟର୍ମ କୋର୍ସ କରିକିନା ବି ଆଗକେ ବଢ଼ିପାରିବେ। ଏଥିରେ ଆଡ଼ଭାନ୍ସ ଆପଣଙ୍କର ବେସିକ୍ ସ୍କିନ୍, ହେୟାର୍, ମେକଅପ୍ରୁ ଆରମ୍ଭ କରିକିନା ଆଡ଼ଭାନ୍ସ ଆପଣଙ୍କର ସବୁ ପ୍ରକାର ଲେଟେଷ୍ଟ ଆଜିକାଲି ଯାହା ଯାହା ଫ୍ୟାସନ୍ରେ ଅଛେ ସବୁ ଜିନିଷ, ନେଲ୍ ଏକ୍ସଟେନସନ୍ରୁ ଆରମ୍ଭ କରିକିନା ଆପଣଙ୍କର ହେୟାର୍ ରିଲେଟେଡ଼୍ ପ୍ରୋବ୍ଲେମ୍ସ, ଟ୍ରିଟମେଣ୍ଟସ୍ ଆଉ ସ୍କିନ୍ ରିଲେଟେଡ଼୍ ସବୁ ପ୍ରକାର ଜିନିଷ ଇନେ ଶିଖା ହେସି। ଆଉ ଯେନ୍ତା ମାନେ ନିଜର ବଜେଟ୍ ଅନୁସାରେ ଆଉ ନିଜର ଟାଇମିଂ ଦେଖିକିନା ବି 2 ମନ୍ଥସ୍ରୁ ଆରମ୍ଭ କରିକିନା 15 ମନ୍ଥସ୍ ପର୍ଯ୍ୟନ୍ତ କୋର୍ସେସ୍ ଅଛେ। ତ ଯିଏ ଯେନ୍ତା ଟାଇପ୍ର ନିଜର ବିଜନେସ୍ କରିବା ଲାଗି, କିଏ ଘରେ କରୁଛେ ତ ତାକେ ମିନିମମ 2-3 ମନ୍ଥସ୍ ହେଲେ ବି ସେ କରିପାରିବା। ତାର ସାଙ୍ଗରେ ଯଦି ଆଗକେ ସେ ମାନେ ତାକେ ଭଲ ଲାଗିଲା କୋର୍ସ, ଯଦି ସାଟିସ୍ଫାଏଡ଼୍ ହେଲେ ସେ ଆଗକେ ଯାଇକିନା ଫେର୍ ତାଙ୍କର କୋର୍ସଟାକେ ବଢ଼େଇ ପାରିବେ। ତାପରେ ବିଜନେସ୍ ବି ମାନେ ଇନେଓ ମାନେ ଆମକେ ପୁରା ଇନଫ୍ରାଷ୍ଟ୍ରକ୍ଚର୍ ବି ଗାଇଡ଼୍ କରାହେସି, ସେଲନ୍ ମ୍ୟାନେଜମେଣ୍ଟ କୋର୍ସେସ୍ ଏକ୍ସଟ୍ରା ଦିଆହେସି, ହଁ ସେଲନ୍ ମ୍ୟାନେଜମେଣ୍ଟ କୋର୍ସେସ୍ ବି ଦିଆହେବା। ଆଉ ତାର ସାଙ୍ଗରେ ମାନେ ପୁରା ଫୁଲ୍ ଗାଇଡେନ୍ସ ସାଙ୍ଗରେ ଆମେ ସେଲନ୍ ବି ଇନୁ ଷ୍ଟାର୍ଟ କରିପାରିବା। ଟୁକେଲ୍ ମାନଙ୍କର ଲାଗି ଆଜିକାର ଦିନେ ସବୁନୁ ଜରୁରୀ ଆଏ ନିଜର ଗୁଡ଼େ ନିଜେ ଠିଆ ହେବାରଟା। ଏନ୍ତାର କାମ କିଛି ବି ନାଇଁନ ଯେ ଟୁକେଲ୍ ମାନେ କରି ନାଇଁ ପାରନ୍, ସବୁକିଛି ସଭେ କରିପାରୁଛନ୍। ଆଉ ତାର ସାଙ୍ଗେ ଯେନ୍ଟା ଅନୁରାଧା ମ୍ୟାଡ଼ାମ ଦୁଇପଦ କହିଛନ୍, ଯେନ୍ଟାକି ଜରୁରୀ କଥାଏ ଯେ ଯେନେ ଆମେମାନେ ଭାବସୁଁ ଯେ ଆମର ଜୀବନ ଇନା ସରିଯାଉଛେ, ସେନୁ ଏକା ଆର୍ ଗୋଟେ ବାଟ ଫିଟ୍ସି, ସେନୁ ଆର୍ ଗୋଟେ ଜୀବନ ମୂଲ କରିପାରବା ଜଣେ ଚାହିଁଲା। ଆଉ ଆଜିକାର ଦିନେ ଦେଖମା ବୋଲେ ବିୟୁଟି ଇଣ୍ଡଷ୍ଟ୍ରିରେ ଖାସ କରି କରି ଟୁକେଲ୍ ମାନେ ବହୁତ ଆଗକେ ଯାଉଛନ୍, ସେଟା ନିଜର ପସନ୍ଦ ବି। ଆଉ ଯେନ୍ମାନେ
ବ୍ୟୁଟି ଇଣ୍ଡଷ୍ଟ୍ରିକେ ଆସବାର୍ ଲାଗି ଚାହୁଁଛନ୍, ସେମାନଙ୍କର ଲାଗି ଇଟା ବହୁତ ଭଲ୍ ସୁଯୋଗ ବି। ସମ୍ବଲପୁରରେ ବି ଇନଷ୍ଟିଚ୍ୟୁଟ୍ କରାଯାଇଛେ, ସେନେ ବି ଟୁକେଲ୍ମାନେ ଶିଖୁଛନ୍, ତାଲିମ ନେଉଛନ୍, ତାର୍ ସାଙ୍ଗେ ନିଜର ଗୁଡ଼େ ନିଜେ ଠିଆ ବି ହେଇପାରୁଛନ୍। ତ ଇତାକେ ନେଇକିରି ଆପଣମାନଙ୍କର କାଣା କହିବାର କଥା ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ଶେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍, ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାର୍ବା। ଜୁହାର।